ବାଇଗଣ ଏକ ନିତିଦିନିଆ ପରିବା। ଆମ ଓଡ଼ିଶାରେ ଏହା ଗୋଟିଏ ମୁଖ୍ୟ ପରିବା। ଆମ ଓଡ଼ିଶାର ପ୍ରତି ଜିଲ୍ଲାରେ ବର୍ଷସାରା ବାଇଗଣ ଚାଷ କରାଯାଇଥାଏ। ତେବେ ସାଧାରଣତଃ ଦେଖାଯାଏ, ବର୍ଷସାରା ବାଇଗଣ ମିଳୁଥିଲେ ମଧ୍ୟ ଜୁନ୍ ଠାରୁ ଅଗଷ୍ଟ ପର୍ଯ୍ୟନ୍ତ ବଜାରରେ ଭଲ ବାଇଗଣ ମିଳେ ନାହିଁ, ଆଉ ଯାହା ବି ମିଳେ ଚଢ଼ା ଦରରେ କିଣିବାକୁ ପଡ଼ିଥାଏ। ତେବେ ଚାଷୀ ଭାଇମାନେ ଉପଯୁକ୍ତ ଜମି ନିର୍ଦ୍ଧାରଣ କରି ଠିକ୍ ପଦ୍ଧତିରେ ଚାଷ କଲେ ଏହି ସମୟରେ ମଧ୍ୟ ବେଶ୍ ଲାଭବାନ ହୋଇପାରିବେ। ଜମିକୁ 3ରୁ 4 ଥର ଭଲ ଭାବରେ ଓଡ଼ ଚାଷ କରି ମାଟିକୁ ଗୁଣ୍ଡ କରିଦେବା ଉଚିତ। ଏକର ପିଛା 10 ଟନ୍ ଗୋବର ଖତ ବା କମ୍ପୋଷ୍ଟ ଦେଇ ଜମି ପ୍ରସ୍ତୁତ କରିବା ଆବଶ୍ୟକ। ସନ୍ତୁଳନ ଭାବରେ ସାର ପ୍ରୟୋଗ କଲେ ଭଲ ଅମଳ ହୋଇଥାଏ। ହେକ୍ଟର ପିଛା 100ରୁ 120 କିଲୋଗ୍ରାମ ଯବକ୍ଷାରଜାନ, 70ରୁ 80 କିଲୋଗ୍ରାମ ଫସ୍ଫରସ୍ ଓ 45ରୁ 50 କିଲୋଗ୍ରାମ ପଟାସ ଦେବା ଆବଶ୍ୟକ। ତା ଛଡ଼ା ହେକ୍ଟର ପ୍ରତି 2.5 କୁଇଣ୍ଟାଲ ନିମ୍ବ ପିଡ଼ିଆ ଦେଲେ ଭଲ ଅମଳ ହୋଇଥାଏ। ଖରାଦିନେ ଚାଷ କରୁଥିଲେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛକୁ ଗଛ 45 ସେଣ୍ଟିମିଟର ଚାରା ଲଗାଇବା ଦରକାର। ଅନ୍ୟ ସମୟରେ ଚାଷ କଲେ ଧାଡ଼ିକୁ ଧାଡ଼ି 75 ସେଣ୍ଟିମିଟର ଏବଂ ଗଛକୁ ଗଛ 60 ସେଣ୍ଟିମିଟର ବ୍ୟବଧାନରେ ଲଗାଇଲେ ଭଲ ଫଳ ମିଳିଥାଏ। ବାଇଗଣ ସାଧାରଣତଃ ଆସ୍ତେ ଆସ୍ତେ ବଢ଼ିଥାଏ, ଫଳରେ ବାଇଗଣ କିଆରିରେ ଘାସ ବହୁତ ବଢ଼ିଯାଏ। ତେଣୁ କୋଡ଼ା ଖୋସା କରି ଘାସ ବାଛିଦେବା ଦରକାର। ତଳି ଲଗାଇବା ପରେ 1 ହେକ୍ଟର ଜମିରେ 1ରୁ 1.5 କିଲୋଗ୍ରାମ ଫ୍ଲୁ କ୍ଲୋରାଲିନ୍ ପକାଇ 30 ଦିନ ପରେ ଥରେ ଘାସ ବାଛିଦେବା ଉଚିତ। ତା ଛଡ଼ା ଜମିରେ ତଳି ଲଗାଇବାର 4 ଦିନ ପରେ, ଅର୍ଥାତ୍ ଘାସ ଉଠିବା ପୂର୍ବରୁ 1 କିଲୋଗ୍ରାମ ଆଲାକ୍ଲୋର କିମ୍ବା ବୁଟାକ୍ଲୋର ସ୍ପ୍ରେ କଲେ ଘାସ ଦମନ ହୋଇଥାଏ।